ଆଜି ପୁଣି ପୁଅ ପାଇଁ ଛତୁ ଆଳୁ ଭଜା। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିଛି ପୁଅକୁ ସ୍କୁଲ ପାଇଁ ରେଡ଼ି କରିବା ସମୟରେ। ମୋତେ ନା ପ୍ରତ୍ୟେକ ଦିନ ସକାଳେ ଚିନ୍ତା ଥାଏ କି କେତେବେଳେ ମୋର ବାସି କାମ ସାରିବି, ଟିଫିନ୍ ବନେଇକି ପୁଅକୁ ସ୍କୁଲ ପାଇଁ ରେଡ଼ି କରିବି। ମୁଁ ଏଠି ପୁଅକୁ ରେଡ଼ି କରିଦେଲି। ଆଜିର ରୁଟିନ୍ ଅନୁସାରେ ତା'ର ବ୍ୟାଗ୍ ସଜାଡ଼ି ଦେଲି। ଏବେ ପୁଅକୁ ସ୍କୁଲ ବିଦା କରିଦେଲି। ଆଜି ନା ଖରା ହେଉଛି ଆଉ ଦୀପାବଳି ପାଖେଇ ଆସିଲାଣି। ସେଥିପାଇଁ ମୁଁ ଲୁଗାପଟା ସବୁ ସଫା କରି ଶୁଖେଇ ଦେଲି। ମା' ତାଙ୍କର ଏଠି ଖରାବେଳେ ରୋଷେଇ ପାଇଁ ବସି ପରିବା ବନଉଛନ୍ତି। ଆଜି ନା ସାନ ମା'ଙ୍କ ବଦାଡ଼ିରେ କିଛି ଛତୁ ଫୁଟିଥିଲା ଆଉ ସିଏ ମୋତେ ଦେଇଥିଲେ। କହିଲେ ନେଇଯା ତୋ ପୁଅ ପାଇଁ ରୋଷେଇ କରିଦେବୁ। ସବୁ କାମ ସାରି ମୁଁ ଏଠି ଖାଇ ବସିଲି। ଖାଇସାରିଲା ପରେ ଛତୁ ପାଇଁ ମୋର ମସଲା ରେଡ଼ି କରି ସେସବୁ ଫେସି ଆଣିଲି। ପୁଅକୁ ନା ଛତୁରେ କିଛି ଆଳୁ, ମସଲା, ବିଲାତି ଏସବୁ ଦେଇ ଭାଜିଲେ ତାକୁ ଖାଇବାକୁ ଭଲ ଲାଗେ। ମୋ ପୁଅ ନା ବହୁତ ଜିଦିଆ ଆଉ ରାଗି। ତା କହିବା ଅନୁସାରେ ଖାଇବା ନହେଲେ ସେ ବିଲକୁଲ ଖାଇବନି, ରାଗିବ ଆଉ ଆମ କାହାରିଙ୍କ ମନ ଭଲ ଲାଗିବନି। ସେଥିପାଇଁ ମା' କହନ୍ତି କି ତୋ ପୁଅ ଯାହା କହୁଛି ତା କହିବା ଅନୁସାରେ ତୁ ରୋଷେଇ କରିଦେ। ଏଇଠି ମୋର ଛତୁ ତରକାରୀ ରେଡ଼ି ହେଇଥିଲା। ରୋଷେଇ ସାରି ମୁଁ ସବୁ ଯାଇ ଘର ଟିକେ ସଜାଡ଼ି ଦେଇଥିଲି। ଯାହା ବି ସବୁ ଲୁଗାପଟା ଶୁଖି ଯାଇଥିଲା ସେସବୁ ସଜାଡ଼ିକି ମୁଁ ରଖିଦେଲି। ଏସବୁ କାମ ସରିଲା ପରେ ପୁଅକୁ ଗାଧେଇ ଆଣିଲି ଆଉ ବାବା ମା' ବି ଗାଧେଇ ଆସିଥିଲେ ଆଉ ସେ ସମସ୍ତଙ୍କୁ ଏକାଠି ଖାଇବାକୁ ଦେଇଥିଲି। ଆମ ପରିବାରରେ ନା ସମସ୍ତେ ସାଙ୍ଗ ହେଇ ଖାଇବାକୁ ଭଲ ପାଆନ୍ତି, କେହି ବି ଏକା ଖାଆନ୍ତି ନାହିଁ। ମୁଁ ଯେହେତୁ ଲେଟ୍ କରି ଖାଇଥିଲି ମୁଁ ଆଉ ଖାଇଲି ନାହିଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।